ସାଙ୍ଗମାନେ ଆଜି ଆମେ ବୁଲି ଆସୁଛେ ଅଣ୍ଡେଇ ପଲ୍ଲୀ ମେଳଣ ଭଦ୍ରକର ସବୁଠାରୁ ପ୍ରସିଦ୍ଧ ମେଳଣ ଏମିତି ମେଳଣ ଆପଣମାନେ କେବେ ବି ଦେଖିନଥିବେ ମୋ କାନ ତରା ହେଇଗଲା ଛାତି ଫାତି ଫାଟିଯିବ ଆଉ ଏମିତି ଡିଜେ ଆଣିଛନ୍ତି ମାନେ ମୁଁ ଆଜି ପର୍ଯ୍ୟନ୍ତ ଏମିତି ବଡ଼ ମେଳଣ ଏମିତିଆ ମେଳଣ କେବେ ହେଲେ ଦେଖିନି ଯୋଉ ମେଳଣ ତମ ଛାତି ଥରଥର ହେଇଯିବ ତମେ ବାଧ୍ୟ ହେଇକି ଶୋଇବାକୁ ମାନେ ଶୋଇବା ପାଇଁ ପଡିବ ମାନେ ଏମିତି ମେଳଣ କେବେ ହେଲେ ଦେଖିନି ଆପଣ ଦେଖନ୍ତୁ ଡିଜେର ବର୍ଷା ମାନେ ଏତେ ଡିଜେ ଆଣିଛନ୍ତି ନିହାତି ଭାବରେ ଏଇ ମେଳଣରେ ଖର୍ଚ୍ଚ ହେଇଥିବ ନିହାତି ଗୋଟେ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଥିବ ମାନେ କେତେ ଡିଜେ ଆମ ମେଳଣ ପାଟି ଆସିକି ଶୁଭୁନି ଏତେ ଡିଜେ